ସ୍ୱାମୀଙ୍କ ସହିତ କୁଆଡେ ଗଲେ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଏକ ରିଆଲିଟି ଶୋ ମାଧ୍ୟମରେ ସେ ଏଣ୍ଟ୍ରି କରିଥିଲେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ, ଆଉ ତାଙ୍କର ଡେବ୍ୟୁ ସିରିଏଲ ଥିଲା କିଛି ଲୁହ ପି ଯାଇ ଉଠ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଆଉ ଏହି ସିରିଏଲଟି ତାଙ୍କ ପାଇଁ ପାଲଟି ଯାଇଥିଲା ମାଇଲଷ୍ଟୋନ, କାହିଁକି ନା ଏହି ସିରିଏଲଟିକୁ ଲୋକମାନେ ଘରେ ଘରେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏବେ ବି ଲୋକମାନେ ତାଙ୍କର ସେହି ଖୁସି ଚରିତ୍ରକୁ ବହୁତ ମନେ ରଖିଛନ୍ତି। ଆଉ ତାପରେ ସେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ନଜର ଆସିସାରିଛନ୍ତି, ଆଉ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ସେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିସାରିଛନ୍ତି। ତା ସହିତ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ମଧ୍ୟ ସେ ଦମଦାର ପରଫର୍ମାନ୍ସ କରିଛନ୍ତି। ପୁଣି ତା ସହିତ ସେ ଅନେକ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟ କରିଥିବା ବେଳେ ଅନେକ ରିଆଲିଟି ଶୋରେ ମଧ୍ୟ ସେ ଜଜମେଣ୍ଟ କରୁଥିବାର ନଜର ଆସିସାରିଛନ୍ତି। ସେ ଭଲ ନୃତ୍ୟ କରନ୍ତି, ତା ସହିତ ଭଲ ଗୀତ ମଧ୍ୟ ଗାଆନ୍ତି, ଆଉ ପୁଣି ବହୁତ ଭଲ ଆଙ୍କରିଂ ମଧ୍ୟ କରନ୍ତି। ତେବେ ଗୋଟେ ଲାଇନରେ କହିବାକୁ ଗଲେ ସେ ପୁରାପୁରି ଅଲରାଉଣ୍ଡର। ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ଅନେକ ଫଲୋଅର୍ସ ରହିଛନ୍ତି। ସୋସିଆଲ ମିଡିଆରେ ସେ ଖୁବ୍ ଆକ୍ଟିଭ, ଆଉ ସବୁବେଳେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସେ କିଛି ନା କିଛି ସେୟାର କରିଥାନ୍ତି, ଆଉ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥାନ୍ତି ସବୁବେଳେ। ଏଇ କିଛି ଦିନ ତଳେ ତାଙ୍କର ଏକ ଫିଲ୍ମ ଟିଭି ପରଦାରେ ରିଲିଜ ହୋଇଥିଲା, ଯେଉଁଥିରେ କି ସେ ଲିଡ୍ ଆକ୍ଟ୍ରେସ ଭାବରେ ନଜର ଆସିଥିଲେ, ଆଉ ତାଙ୍କ ଅପୋଜିଟ୍ରେ ରହିଥିଲେ ଶ୍ରୀତମ ଦାସ। ତେବେ ଏହି ଫିଲ୍ମଟିର କାହାଣୀ ପୁରାପୁରି ପାରିବାରିକ ଘଟଣା ଉପରେ ପର୍ଯ୍ୟବେସିତ, ତେଣୁକରି ଏହି ଫିଲ୍ମଟିକୁ ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା। ଏହି ଫିଲ୍ମଟିର ନାମ ହେଉଛି ତୁମ ବିନା। ଏହି ଫିଲ୍ମଟି ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ପାଇବା ପରେ ବର୍ତ୍ତମାନ ଲିପ୍ସା ମିଶ୍ର ନିଜ ସ୍ୱାମୀଙ୍କ ସହିତ ବୁଲିବାକୁ ଯାଇଛନ୍ତି କୁଆଡେ, ଆସନ୍ତୁ ଜାଣିବା। ତେବେ ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କି ଦେଖିବାକୁ ମିଳୁଛି ଲିପ୍ସା ମିଶ୍ର ଆଉ ତାଙ୍କ ସ୍ୱାମୀ ଏକ ବହୁତ ସୁନ୍ଦର ଜାଗାକୁ ବୁଲିବା ପାଇଁ ଯାଇଛନ୍ତି, ଯାହା ଦେଖିଲେ ଲାଗୁଛି ଏହା ଏକ ଭକ୍ତିମୟ ପରିବେଶ। ଆଉ ସୋସିଆଲ ମିଡିଆରୁ ଜଣାପଡୁଛି ଯେ ଏହି ଜାଗାଟିର ନାମ ହେଉଛି ବୃନ୍ଦାବନ। ତେବେ ଲିପ୍ସା ଓ ତାଙ୍କ ସ୍ୱାମୀ ସେଠାକୁ ଯାଇ ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ହୋଇଥିବା ନଜର ଆସୁଛନ୍ତି, ଆଉ ଯାହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ତେବେ ଆମେ ଆଶା କରୁଛୁ ଲିପ୍ସା ଓ ତାଙ୍କ ପୁରା ପରିବାର ସବୁବେଳେ ବହୁତ ଖୁସିରେ ରହିଥାନ୍ତୁ। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।